ହେଇଟି ଶୁଣୁଛ ଟିକେ ବ୍ୟାଗଟା ଦେଲ ମୁଁ ଟିକେ ମାର୍କେଟରୁ ଯାଇ ଆଜି ମାଛଟା ନେଇ ଆସେ। ରବିବାରଟା ଆଜି ଜମା ଭଲ ଲାଗୁନି। ହଁ ନିଅ ଦଉଛି। ଆଉ 2 କେଜି ଆଳୁ ଆଣିବାକୁ ବି ଭୁଲିବନି। ଶୁଣ ଶୁଣ ଆସିଲା ବେଳକୁ ଟିକେ ଚିକେନ ମସଲା ବି ଆଣିବ। ଜମାରୁ ମସଲାଟି ନାହିଁ, ତଣ୍ଟି ଶୁଖି ଯାଉଛି ବିନା ମସଲା ଖାଇଲା ବେଳକୁ। ଟିକେ ଚିକେନ ମସଲା ଯାହାହେଲେ ମନେ କରିକି ଆଣିବ। ତାହେଲେ ଏଟିଏମ୍ଟା ବି ଦେଇଥାଅ, କିଛି ପଇସା କାଢ଼ି ଆଣିବି। କାଲି ଟିକେ ମାର୍କେଟ ଯିବାର ଅଛି, ଟିକେ 1 ନମ୍ବର ହାଟ। ଏଟିଏମ୍ଟା ଦେଇଥିଲେ ମୁଁ ପଇସାଟା କାଢ଼ି ଆଣିଥାନ୍ତି, ଟିକେ ପେଟ୍ରୋଲ ପକେଇଥାନ୍ତି ବାଇକରେ। ଆଉ ଦେଇଥାଅ, ଏଟିଏମ୍ଟା ବି ଦେଇଥାଅ। ବାବା କୁଆଡ଼େ ଯାଉଛ? ମାର୍କେଟ ଯାଉଛି, ଆଉ କୁଆଡ଼େ ଯିବି? ତୁ ବା ଶୁଣୁଛୁ ତ ମାଆକୁ ମାଗୁଛି ବ୍ୟାଗ। ଆରେ ମାର୍କେଟ ଯିବି ପରା। ବାପା କରୋନା ଭାଇରସ ପାଇଁ ବା ଲକଡାଉନ ହେଇଛି, ତମେ ଏବେ କୁଆଡ଼େ ଯାଉଛ? ଡାକ୍ତର ବିଶେଷଜ୍ଞ ମାନେ କହୁଛନ୍ତି 60 ବର୍ଷରୁ ଅଧିକା ବୟସ୍କ ଲୋକ ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ। ତମେ କୁଆଡ଼େ ଯାଉଛ ବାପା? ଯାଉନି କୁଆଡ଼େ। ଆରେ ପୁଅ, ଆଜି ବି ମୁଁ 200 ପାହାଚ ଚଢ଼ି ପାରିବି, ସେତିକି ବଳ ମୋ ଦେହରେ ଅଛି। କ'ଣ ଭାବୁଛୁ କି ତୋ ବୁଢ଼ା ବାପାଟା ବୁଢ଼ା ହେଇଗଲାଣି? ଆରେ ଆଜି ବି ମୋର ପାୱାର ଅଛି, ଚଢ଼ିଯିବି 200 ପାହାଚ। ଆରେ ମତେ କିଛି ହବନି। ବାପା ତମର ଥାଇପାରେ, ତମେ 21 ଦିନ ଘରେ ରହିଯାଅ, 21 ଦିନ ପରେ 200 କ'ଣ 500 ପାହାଚ ଚଢ଼। କିନ୍ତୁ ମନେ ରଖିଥାଅ, ଯଦି ତମେ ଘରେ ରହିଲା ପରେ ଆଉ କାହା ଜୀବନ ବଞ୍ଚି ଯାଇପାରେ, ତାହେଲେ ତମେ ଘରେ ରୁହ ବାପା। ମୋ କଥା ମାନ, ଦେଶର କଥା ମାନ। ଦେଶର ପ୍ରଧାନମନ୍ତ୍ରୀ ବି କହୁଛନ୍ତି 21 ଦିନ ଘରେ ରୁହ, ଆଉ କାହା ଜୀବନକୁ ବଞ୍ଚେଇବା ପାଇଁ ସାହାଯ୍ୟ କର। ପ୍ଲିଜ ବାପା ଘରେ ରହିଯାଅ। ହେଇଠି ଶୁଣୁଛ, ପୁଅ କଥା ମାନିଯାଅ, ଘରେ ରହିଯାଅ, କୁଆଡ଼େ ଯିବା ଦରକାର। ହଁ ରେ ପୁଅ, ତୁ ଠିକ କଥା କହୁଛୁ। ଯଦି ମୁଁ ଘରେ ରହିଲେ ଦେଶର ହିତ ହଉଛି, ତାହେଲେ ମୁଁ ନିଶ୍ଚିତ ଘରେ ରହିବି।